କୃଷ୍ଣ ଶତପଥୀ ଉଲାସଙ୍କ ମାଆଙ୍କ ଓକିଲ ଅଛନ୍ତି ଶୁକ୍ତ ଶତପଥୀ, ଏ ଯେଉଁ ପ୍ରଶ୍ନ ଆସୁଛି ସେ କହୁଛନ୍ତି ମୋତେ କେବେ ଦେଖା କରିନ, ମୋତେ କେବେ ଜଣେଇ ନାହଁ, କିନ୍ତୁ ଯେଉଁ ଭିଡ଼ିଓ ହେଉଛି ମାଆ ତ ଜଣେଇଛନ୍ତି, ଏମାନେ ବି ବାରମ୍ବାର ଜାଣିଛନ୍ତି, ପ୍ରକୃତରେ ଘଟଣା କ'ଣ? ଶୁକ୍ତ ଶତପଥୀ, ମୁଁ ଏଠି ମନେ କରୁନି ଯେ କେହି ଜଣେଇବାର ଆବଶ୍ୟକ ଥିଲା ବୋଲି, କାରଣ ଏଟା ଗୋଟେ ଏତେ ବଡ ଘଟଣା ଥିଲା, ଏବେ ବି ଏ ଘଟଣା ଭିତରେ ଏ ଘଟଣା ଉପରୁ ପରଦା ଉଠିପାରିନି, ଏଇଟା କାହାକୁ ଜଣେଇବାର ଆବଶ୍ୟକତା ନଥିଲା। କରେକ୍ଟ କରେକ୍ଟ, ଏଇଟା ବିଭିନ୍ନ କଥା, ସେ ତାଙ୍କର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥା କହୁଛନ୍ତି ଯେତେବେଳେ ସମ୍ବିତ ବାବୁ, ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି ସମ୍ବିତ ଭାଇ, ସେ ତାଙ୍କ ବାପା ସେ ସମୟରେ ବିଭାଗୀୟ ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଆଉ ପୁଣି ଥରେ ଜଣେଇଥାନ୍ତା ସେଦିନ। ତ ସେ ମା ମୋର ଯିଏ କ୍ଲାଏଣ୍ଟ ଥିଲେ, ସେ ଯୋଉ ବର୍ତ୍ତମାନ ଆମର ଯିଏ ଜ୍ୟୋତ୍ସ୍ନାରାଣୀ ଅଛନ୍ତି, ସେ ତ ସେଦିନ ସମସ୍ତଙ୍କ ସର୍ବସମ୍ମୁଖରେ ହେଇଥିଲେ, ସେ ଭିଡିଓ ବି ଭାଇରାଲ ହେଇଥିଲା, ତେଣୁ ଆଉ ଜଣେଇବାର କଥା କିଛି ନଥିଲା। ଯଦି ବି ସେ ନିଜେ ଚେଷ୍ଟା କରିକିରି ନିଜର ପଦମର୍ଯ୍ୟାଦା ରକ୍ଷା କରିକିରି ଯଦି ସେ ବି ତାକେ ଏ କଥା ଉପରେ ଏ ପ୍ରସଙ୍ଗ ଉପରେ ନିଜେ ଚେଷ୍ଟା କରିଥାନ୍ତେ ଆସାମୀକୁ ଧରେଇବା ପାଇଁ କିମ୍ବା କିଛି କରିବା ପାଇଁ, ଆଜି ହୁଏତ ସେ ପରିବାର ଆଜି ଏପର୍ଯ୍ୟନ୍ତ ଯାଇନଥାନ୍ତା। ସେ ପରିବାରର ସମସ୍ତଙ୍କ ଉପରୁ ଭରସା ତୁଟିବା ପରେ, ନା ବିରୋଧୀ ଦଳ ଉପରେ ନା ଶାସକ ଦଳର ବିଧାୟକଙ୍କ ଉପରେ, ସମସ୍ତଙ୍କ ଉପରେ ଭରସା ତୁଟିବା ପରେ ସେ ପରିବାର ଯାଇଛନ୍ତି ବିଧାନସଭା ଆଗକୁ। ଏଟା କିଛି ମାନେ ଇଏ ଏଟା ଗୋଟେ ଆଶ୍ଚର୍ଯ୍ୟର କଥା ନୁହଁ, ବାଧ୍ୟ ହେଇଥାନ୍ତା। ମୋ ସ୍ତରରେ ମୁଁ ଥିଲେ ବି ଆପଣଙ୍କ ସ୍ତରରେ ଆପଣ ସ୍ତରରେ ବି ସେ ଏଇ କାମ ହିଁ କରିଥାନ୍ତା। ଦ୍ୱିତୀୟ କଥା ହଉଛି, ତାକୁ ବିରୋଧୀ ଦଳ ମଧ୍ୟ ଏ କଥା ଜାଣିଛନ୍ତି ଆଗରୁ। ବିରୋଧୀ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଏ କଥା କହୁଛି, ଭାରତୀୟ ଜନତା ପାର୍ଟିରେ ଯୋଉ ସୋନାଲି ଅପା କହୁଥିଲେ, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଦାମବାବୁ ଠିଆ ହେଇଥିଲେ ବିଧାୟକ ଭାବେ, ସେତେବେଳେ କଣ ଏ କଥା ଜାଣିନଥିଲେ? 2018 ନଭେମ୍ବର ମାସରେ ସେ ଯେତେବେଳେ ପଦଯାତ୍ରା କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଥିଲେ, ସହଯୋଗ କରିନଥିଲେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ନେତୃତ୍ୱ ମାନେ। ତେଣୁ ଏସବୁ କଥା ସମସ୍ତେ ଖାଲି ରାଜନୈତିକରଣ କରୁଛନ୍ତି। ମୋତେ ଗୋଟେ କଥା ଦରକାର, ମୁଁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ କରୁଛି, ଯୋଉ ପରିମାଣରେ ଧମକ କଥା କହିଛନ୍ତି ଯେ ମୁଁ ତମ ନାଁରେ କେସ୍ କରିବି ବୋଲି, ଆମେ ବି ହୁଏତ ଆମ ପାଖରେ ଅପସନ୍ ଅଛି, ଆମେ ବି କୋର୍ଟରେ ଆଶ୍ରୟ ନେଇପାରିବୁ, ଏଥିରେ କିଛି କଥା ନାହିଁ। ଆମେ ଯେମିତି ସେ କଥା କହିଛନ୍ତି, ତା ଦେହରେ କୋର୍ଟରେ ଆଶ୍ରୟ ନେବା ପାଇଁ ଆମେ କଥା ହେଇଛୁ, ଆମେ କୋର୍ଟରେ ବି ଆଶ୍ରୟ ନେବୁ। ତେଣୁ ସେ ମାନହାନି ମକଦ୍ଦମା କରିବା ପୂର୍ବରୁ, ସମ୍ବିତ ଭାଇ ମାନହାନି ମକଦ୍ଦମା କରିବା ପୂର୍ବରୁ ସେ ମହିଳାଙ୍କ ଉପରେ, ସେ ନିଶ୍ଚିତ ଭାବେ କୋର୍ଟରେ ଆଶ୍ରୟ ନେବେ, ଆଉ କୋର୍ଟରେ ଯେହେତୁ ବିଚାର ବର୍ତ୍ତମାନ ଅଛି, ତେଣୁ ଆମେ ଚେଷ୍ଟା କରୁଛୁ, ପ୍ରଥମେ ଆମର କାମ ହଉଛି ଆମେ ସେ ମାନଙ୍କୁ କେମିତି ହାଜତରୁ ବାହାର କରିବୁ, କେମିତି ତାଙ୍କର ବେଲ୍ କରେଇବୁ, ତାଙ୍କୁ ଜାମିନ ଆସିସାରିଲା ପରେ ତାପରେ କଣ ପଦକ୍ଷେପ ନିଆଯିବ ଦ୍ୱିତୀୟ ପର୍ଯ୍ୟାୟର କଥା।